ତା ପାଖକୁ 15 ଥର ଯିବାକୁ ପଡ଼ୁଛି, 5 କିଲୋ ଚାଉଳ ପାଇଁ 15 ଥର ଯିବାକୁ ପଡ଼ୁଛି। ଆଜ୍ଞା, ସେ ମୁଁ ଚାଉଳ ପାଇଁ ଯାଇଥିଲି, ସେ ମୋତେ ଘରେ ସୁଧାସୁଧି କଲା। ଏ ତାଙ୍କ ଲିଲୁ ମହାନ୍ତି ତାଙ୍କ ଘରକୁ ମୁଁ ଯାଇଥିଲି, ସେ ଡିଲରସିପ୍ ତାଙ୍କ ଘରକୁ ସବୁ ଲୋକ ଯାଉଛନ୍ତି, ମୁଁ ଯାଇଥିଲି। ଶନିବାର ଦିନ ସକାଳ 8 ସୁଧାସୁଧି କଲା, ପଇସା ଦେବ ବୋଲି ତା ଭାଇ ପଇସା ଦେଲା। ମୁଁ ସୁଧାସୁଧି ଯେମିତି କଲା, ମୁଁ କହିଲି ପଇସା ଆପଣ ରଖନ୍ତୁ, ସୁଧାସୁଧି କ'ଣ ପାଇଁ ମୋତେ କରୁଛନ୍ତି। ସେଠୁ ଭାଇ ଦେଲା, ସେ ଝାଡ଼ା ଯାଇଥିଲା, ଗାମୁଛା ପିନ୍ଧିଥିଲା, ସୁଧାସୁଧି କଲା, ପଇସା ଦେଲା, ମୁଁ ସେଠୁ ପଳେଇଲି, ମୋ ପକେଟ୍ରେ ପୁରେଇ ଦେଲା। ହେଲା, କ'ଣ ପାଇଁ କଲା ସେଇ କଥା ତ। ତାପରେ ମାରିଲା ମେଡ଼ିକାଲ ପାଣି ଟାଙ୍କି ପାଖରେ, ମୁଁ ମେଡ଼ିକାଲକୁ ଯାଉଛି। ହେଲା, ଆଗରୁ ଟିକେ ମୁଣ୍ଡ ଇଏ ଥିଲା, ମୁଁ ଯାଇଛି ଏଇଟା ମେଡ଼ିକାଲକୁ ଯାଉଛି। ସେ ଆସିକି ଗାଡ଼ି ରଖିକି ପଚାରିଲା ମୋ ଗାଡ଼ି ଦେବ। ମୁଁ କହିଲି ମୁଁ ମେଡ଼ିକାଲରେ ଆସିଛି, ତୁମ ଗାଡ଼ିରେ ମୁଁ କାହିଁକି ଯିବି। ସେଠୁ ସେଇ ଗାଡ଼ି ଚାବି ପୁରେଇ ଦେଇଛି, ପୁରା ବ୍ଲଡ଼ ବନ୍ଦ ହେଲାନି। କାରଣ ତାର ରାଗ, ସିଏ ଭାବୁଛି ମୁଁ ତା ପାଖରେ ରହିକି କାମ କରିଥାନ୍ତି, ମୋତେ ପଇସା ଦେଇଥାନ୍ତା। ହେଲା, ନା ନା, ମୋର ଯେଉଁଠୁ କାମ କରିବି ଖଟିବି, ପଇସା ଆଣିବି। ହଁ, ଚାଉଳ ଆଣିବା ପାଇଁ ଯାଆନ୍ତି, ସମସ୍ୟା ଚାଉଳ ଠିକ୍ ମୋତେ ଦେଉନି, ଚାଉଳ ବ୍ଲାକ୍ରେ ବିକି ଦେଉଛି। ତା ପାଖକୁ 15 ଥର ଯିବାକୁ ପଡ଼ୁଛି, 5 କିଲୋ ଚାଉଳ ପାଇଁ 15 ଥର ଯିବାକୁ ପଡ଼ୁଛି। ହଁ, ସୁଧିକି ବାଡ଼ଉଛି, କହୁଛି ମାରିଦେବି, ନଳିନୀ ପଣ୍ଡା ମାରିଥିଲା ତତେ ମାରିଦେବି କହିକି ଚାବିରେ ମାରିଲା ଯେ ପୁରା ବ୍ଲଡ଼ ବନ୍ଦ ହେଲାନି। ଲିଲୁ ମହାନ୍ତି, ଆଚାର୍ଯ୍ୟ ପୋଲିସ କିଛି ବୁଝୁନି। ସେ କାଲି ଗୋଟା ମୋ ପାଖରୁ ଲେଖା ନେଲା, ମୁଁ କେସ୍ କରିବା ପାଇଁ ଆସିଥିଲି, କହିଲେ କେସ୍ କର ନା, ଉଠେଇ ନେଇଯା, ପଇସା ଦେବ ବୋଲି କହିଲା, କ୍ୟାମେରା ସାମ୍ନାରେ ପଇସା ଦେବ, ପଇସା ବି ଦେଖା ନାହିଁ। ହଁ।